ଚକଲେଟରୁ ଚାଲିଗଲା ଜୀବନ, ଭବିଷ୍ୟବାଣୀ ହେଲା ସତ। ଏପରି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ବ୍ରାଜିଲର ଜଣେ ମହିଳା ଫର୍ଣ୍ଣାଣ୍ଡା ଭାଲୋଜ ପିଣ୍ଟୋଙ୍କ ସହ। 27 ବର୍ଷୀୟ ଏହି ମହିଳା ଜଣକ ଏକ ଚକଲେଟ୍ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଚକଲେଟ୍ ତାଙ୍କୁ ଜଣେ ମହିଳା ଜ୍ୟୋତିଷ ଦେଇଥିଲେ। ତେବେ ଘଟଣା ଥିଲା କିଛି ଏମିତି। ମହିଳା ଜଣକ ଚାଲିକି ଯାଉଥିବା ବେଳେ ତାଙ୍କୁ ଜଣେ ବୟସ୍କ ମହିଳା ଭେଟିଥିଲେ। ନିଜକୁ ପ୍ରବୀଣା ଜ୍ୟୋତିଷ ବୋଲି କହି ସେ ତାଙ୍କ ହାତ ଦେଖିବାକୁ ମାଗିଥିଲେ। ହାତ ଦେଖିବା ପରେ ଉକ୍ତ ଜ୍ୟୋତିଷ ମହିଳା ଜଣକ କହିଥିଲେ କି ପିଣ୍ଟୋଙ୍କର ଅକାଳ ମୃତ୍ୟୁ ଯୋଗ ରହିଛି ଏବଂ ଯିବା ସମୟରେ ସେ ପିଣ୍ଟୋଙ୍କୁ ଏକ ଚକଲେଟ୍ ଦେଇଥିଲେ। ପିଣ୍ଟୋ କିଛି ନ ଭାବି ଚକଲେଟ୍ ଖାଇଦେଇଥିଲେ। ଖାଇବାର କିଛି ସମୟ ପରେ ତାଙ୍କୁ ଖୁବ୍ ଅଜୀବ ଲାଗିଥିଲା। ତାଙ୍କୁ ନିଦ ଲାଗିବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା ଏବଂ ସେ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସବୁକିଛି ବ୍ଲର୍ ଦେଖାଯାଇଥିଲା। ପ୍ରଥମେ ଘର ଲୋକେ ତାଙ୍କ ଦେହ ଖରାପ ନେଇ କୌଣସି ସନ୍ଦେହ କି ବହୁତ ବ୍ୟସ୍ତ ହୋଇନଥିଲେ, କାରଣ ପୂର୍ବରୁ ତାଙ୍କର ଗ୍ୟାସ୍ ଏବଂ ଅଲ୍ସର୍ର ସମସ୍ୟା ରହିଥିଲା। ହେଲେ ଏହାପରେ ପିଣ୍ଟୋ ନିଜେ ତାଙ୍କୁ ସମ୍ପୂର୍ଣ୍ଣ ଘଟଣା ବତାଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହୋଇଯାଇଥିଲା। ତାଙ୍କୁ ହସ୍ପିଟାଲକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼ିଥିଲା ତାଙ୍କ ଶରୀରରେ ପ୍ରଚୁର କୀଟନାଶକ ରସାୟନ ଭର୍ତ୍ତି ହୋଇଥିଲା। ତେବେ ମହିଳା ଜଣକ ତାଙ୍କୁ ମାରିବା ପାଇଁ ପୂର୍ବରୁ ପ୍ଲାନ୍ କରି ବିଷାକ୍ତ ଚକଲେଟ୍ ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।